ಪರಮ ಸುಖದಂ ಕೇವಲ ಜ್ಞಾನಮೂರ್ತಿ ದ್ವಂದ್ವಾತೀತಂ ಗಗನ ಸದೃಶಂ ತತ್ವಮಸ್ಯಾದಿ ಲಕ್ಷ್ಯ ಏಕ ನಿತ್ಯ ವಿಮಳ ಮಚಳ ಶರಬಾಧಿ ಸಖಿ ಭೂತ ಭವತೀತಂ ತ್ರಿಗುಣರಹಿತಂ ಸದ್ಗುರುತ್ವ ಬೋಲೆ ಗೋವಿಂದ ಬೋಲ ಜಯ ಗೋಪಾಲ ಬೋಲ ಬೋಲ ಗೋವಿಂದ ಬೋಲ ಜಯ ಗೋಪಾಲ ಬೋಲ ರಾಧಾ ರಮಣ ಹರಿ ಗೋವಿಂದ ಬೋಲ ರಾಧಾ ರಮಣ ಹರಿ ಗೋವಿಂದ ಬೋಲ ಬೋಲ ಜಯ ಹರಿ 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 ಪರಂ ಬ್ರಹ್ಮ ನಾರಾಯಣ ಕೀ ಗುರು ಗೋವಿಂದಾಯ ನಮಃ. ಪ್ರಿಯ ಭಕ್ತ ಬಂಧು, ಪ್ರಿಯ ದರ್ಶಕ ಬಂಧು, ಪವಿತ್ರಮಯ ಭಗವಾನ್ ಆಜಿ ಪವಿತ್ರ ಮುಹೂರ್ತರೆ, ಪವಿತ್ರ ದಿನರೆ, ಪವಿತ್ರ ಬೇಳಾರೆ ಆಪಣಂಕರ ಘರಕು ಪವಿತ್ರ ಕರಂತು, ಆಪಣಂಕರ ಪರಿವಾರರ ಚಿಂತಾಧಾರಕು ಪವಿತ್ರ ಕರಂತು, ಆಪಣಂಕರ ಕಾಯ ಮನ ವಾಕ್ಯ ಸಬು ಪವಿತ್ರ ಕರಂತು, ಆಪಣಂಕರ ಆತ್ಮಕು ಪವಿತ್ರ ಕರಂತು, ಮನಕು ಪವಿತ್ರ ಕರಂತು, ಆಪಣಂಕ ದೃಷ್ಟಿ ಭಂಗಿ ಪವಿತ್ರ ಹೈಜಾವು, ಇಚ್ಛಾಶಕ್ತಿ ಪವಿತ್ರ ಹೈಜಾವು, ವಾತಾವರಣ ಪವಿತ್ರ ಹೈಜಾವು, ಆಯುಮಂಡಳ ವಾಯುಮಂಡಳ ಸ್ನಾಯುಮಂಡಳ ಪೂತ ಪವಿತ್ರ ಆಕಾರ ಧಾರಣ ಕರು, ಏಹಾ ಹಿ ಕಾಮನಾ. ಎಬೆ ಜಾಣಿಬಾ ಆಜಿರ ಪಂಜಿಕಾ. ಆಜಿರ ಪಂಜಿಕಾ, ಆಜಿ ಫಾಲ್ಗುನ ಮಾಸ 15 ದಿನ, ಫೆಬ್ರುವರಿ ಮಾಸ 27 ತಾರೀಖ ಬುಧವಾರ, ರಾತಿ 1:52 ಪರ್ಯಂತ ಬಿಚ್ಛಾಚಂದ್ರ ಭೋಗ ಹಬ, ತಾಪರೆ ಧನುಚಂದ್ರ ಆಸಿಬ. ಆಜಿ ತುಳಾ ಏಬಂ ಕುಂಭ ರಾಶಿರ ಘಾತಚಂದ್ರ ಏಬಂ ಕರ್ಕಟ ರಾಶಿರ ಘಾತ 12. ಈ ತಿನ್ನೋಟಿ ರಾಶಿರ ವ್ಯಕ್ತಿ ವಿಶೇಷ ಮನೆ ಟಿಕೆ ಸತರ್ಕತಾ ಅವಲಂಬನ କରିବେ. ଏବଂ ଆଜି ଲାଉ ଖାଇବା ମନା, ନ ଖାଇଲେ ଭଲ. ଇଏ ତ ଥିଲା ଆଜିର ପଞ୍ଜିକା. ଭକ୍ତ ବନ୍ଧୁମାନେ ଏବେ ଆସନ୍ତୁ ନା ଯିବା ବିଶ୍ୱଗୁରୁ ବାଇୟା ବାବାଙ୍କର ମୁଖ ନିଃସୃତ ବାଣୀ ଯାହାର ନାଁ ବାଇୟା ଗୀତା. ଶୋକ ମୋହ ନିବାରଣଟି ଯେଉଁ ଜ୍ଞାନ କରଇ, ଦୟାକରି ଗୁରୁ ଦେବ ହେ ତାହା ଦିଅ ବତାଇ. ಹರಿ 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 ಹರಿ
ठाकुरे मु जाहा करे जाहा कोई जाहा चिंतोई मने घेन घेन प्रभु अर्पण करे तुम भचरणे मंद कौटा ज्ञान कौटा अज्ञान कौटा सीधा कौटा बंका कौटा ठीक कौटा भूल कौटा दिन कौटा राति कौटा उठाणी कौटा खसाणी कौटा विष कौटा अमृत कौटा जीव कौटा परम कौटा नारी कौटा पुरुष कौटा मु किछि जानेनी पाप बा पुण्य फल को मुहि जानोई नाही अब प्रेम भी पागल बुद्धि बताए ଠାରେ ଯଦି ମେଡ଼ିସିନ ନ ଖାଇବେ ଆଜ୍ଞା ରୋଗ ଭଲ ହେବ ଆଁ ଆରେ ଭାଇ କ'ଣ ହେଉଛି ନା ମୋ ପେଟ କାମୁଡ଼ୁଛି ବାନ୍ତି ଲାଗୁଛି ଭଲ ଲାଗୁନି ଚାଲେ ମେଡ଼ିକାଲ ଯିବା ନା ମୁଁ ମେଡ଼ିକାଲ ଯିବିନି ଡାକ୍ତର ପାଖକୁ ଯିବିନି ରୋଗ ଭଲ ହେବ ଆଁ ଯଦି ଔଷଧ ଆଣିକି ଥୋଇଥିବା ନା ଥାଉ ମୁଁ ଔଷଧ ଖାଇବିନି ରୋଗ ଭଲ ହେବ ନିୟମରେ ଔଷଧ ଖାଇଲେ ରୋଗ ଭଲ ହୁଏ କାହିଁକି ବୁଝୁନ ଆଁ ବାବା ମାନେ ଏଠି କୋଉ ଔଷଧ କହିଲେ ସିଏ ବାବା କୋଉଟା କହିଲେ କହିଲେ ଭାଙ୍ଗ ଭାଙ୍ଗ ମୁଖେ କହି ଧାଇଁଲେ କି କେବେ ନିଶା ହୁଅ ସୁମନରେ ତାକୁ ବାଟି ଘଷି କରି ପି ସୁମନରେ ପାଟିରେ ଖାଲି କହିବେ ଭାଙ୍ଗ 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 ନିଶା ହବ ବାଟିକି ପିଇଲେ ସିନା ନିଶା ହବ ଆଁ ଔଷଧ ଖାଇଲେ ସିନା ରୋଗ କମିବ ବାବା ତା ତଳପଦ କହିଲେ କ'ଣ କହିଲେ ହରି ନାମ କଲେ ଶ୍ରବଣ ଅର୍ଥ ବ୍ୟୟ ନୁହଇ ଭକ୍ତିରେ ଶୁଣିଲେ ତାହାକୁ ମୁକ୍ତି ନିଶ୍ଚେ ମିଳଇ ଶୁଣିଲେ ଆଜ୍ଞା ଟଙ୍କା ଖର୍ଚ୍ଚ ହୁଏନି ଜଣେ ବସିକି ଆରାମରେ ହରିନାମ ଟିକେ ଶୁଣୁଥିବ ଆଉ ଜଣେ କହିବ ଚାଲେ ଯିବା ଡେରି ହେଇଯିବ ଚାଲେ ପଳେଇବା ହଁ ଟଙ୍କା ଖର୍ଚ୍ଚ ହେଉଛି ହରିନାମ ଶୁଣିବାରେ ହଁ
ଆଉ ତା ତଳକୁ ବାବା କ'ଣ କହିଲେ, କହିଲେ ବିନା ମୂଲ୍ୟ ଏହି ସୁଧାକୁ ଯେହୁ ନ କରେ ପାନ ତାହାର ସମାନ ଅଜ୍ଞାନ ନାହିଁ ଜଗତେ ଜନ ପରମ ବ୍ରହ୍ମନାରାୟଣ କି। ସବୁ ଯୁଗରେ ଭକ୍ତ ବଡ଼ ଆଜ୍ଞା, ଭଗବାନ ନିଜ ସ୍ତ୍ରୀକୁ ଅଗ୍ରାଧିକାର ଦେଇନାହାନ୍ତି, ଭକ୍ତକୁ ଯେତିକି ଅଗ୍ରାଧିକାର ଦେଇଛନ୍ତି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ବୈକୁଣ୍ଠପୁରରେ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ମନେ ମନେ ଏମିତି କ'ଣ ଗୋଟେ ବସିକି ଭାବୁ ଭାବୁ ମା ଲକ୍ଷ୍ମୀ ଚିନ୍ତା କଲେ, କହିଲେ ଦେଖିଲ ମୁଁ କେଡ଼େ ଭାଗ୍ୟବତୀ, ଯେଉଁ ନାରାୟଣକୁ ଦେଖିବା ପାଇଁ ଟିକେ ଦର୍ଶନ କରିବା ପାଇଁ ସାରା ସଂସାର ପାଗଳ, ସେ ନାରାୟଣକୁ ମୁଁ ବକ୍ଷରେ ଧରିଛି। କେଡ଼େ ଭାଗ୍ୟବତୀ ମୁଁ କହିଲ, ଯେଉଁ ନାରାୟଣଙ୍କ ଟିକେ ପାଦ ଧୂଳି ପାଇବା ପାଇଁ ସଂସାର ପାଗଳ, ମୁଁ ହେଉଛି ତାଙ୍କର ପ୍ରାଣବଲ୍ଲଭୀ, ପ୍ରାଣପ୍ରିୟା, ତାଙ୍କ ସ୍ତ୍ରୀ ମୁଁ। କହିଲ ମୋଠୁ ଭାଗ୍ୟବତୀ କିଏ ଅଛି, ଆଉ ଏ ସଂସାର ଭିତରେ ମୋ ସ୍ୱାମୀ ନାରାୟଣ ନା କେବଳ ମୋତେ ହିଁ ଭଲ ପାଆନ୍ତି, ଆଉ କାହାକୁ ଭଲ ପାଆନ୍ତିନି। ନଚେତ ସମୁଦ୍ର ମନ୍ଥନରୁ ମୁଁ ଯେତେବେଳେ ବାହାରିଲି, ମୋ ସ୍ୱାମୀ କହିଥାନ୍ତେ ତମେ ଦେବତାମାନେ ସବୁ ନେଇଯା ପଛେ ଏଇ ଟେରି ଝିଅଟିକୁ ମୁଁ ନେବି, କ'ଣ ଏଇଆ କହିଥାନ୍ତି। କାହିଁ କହିଲେ ନା ଭଗବାନ ମୋତେ ସତରେ ଭଲ ପାଆନ୍ତି, ଆଉ ମୋ ଭଳି ଭାଗ୍ୟବତୀ କିଏ ଅଛି, ଏ ସଂସାରରେ ସବୁଠୁ ବଡ଼ ମୁଁ ନା, ମୋଠ ଆଉ ବଡ଼ କିଏ ଅଛି। ଏ ବାପା ମାନେ ଦେଖନ୍ତୁ, ଭଗବାନ କହନ୍ତି ନିଜେ ମୁଁ ସବୁ ସହିବି, କେବେ ଗର୍ବ ସହିବିନି। ଭାଗବତ କ'ଣ କହେ, ଗର୍ବ ଗଞ୍ଜନ ନର ହରି ଗର୍ବ ନ ରଖନ୍ତି କାରି ଜଗନ୍ନାଥ ତତ୍ଵ ସମୀକ୍ଷା ଅଧ୍ୟାପକ ଡକ୍ଟର ଗୌରୀ କୁମାର ବ୍ରହ୍ମା କ'ଣ କହିଲେ, ଗର୍ବ ଗଞ୍ଜନ ବାନା ମୋର ଦେଖ ଉଡ଼ୁଛି ଫର ଫର ଭଗବାନ ଗାଳି ସହିବେ କିନ୍ତୁ ଗର୍ବ ନୁହଁ। ଭକ୍ତ ଗାଳି ଦେଇନି କି ଆଜ୍ଞା, ଦେଇନି। କବି ସୂର୍ଯ୍ୟ ବଳଦେବ ରଥ ସର୍ପ ଜଣାନ କ'ଣ, ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଠାରେ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ଗାଳି ଦେଇଛି ନା ଭକ୍ତ, ଭଗବାନ ସହିଛନ୍ତି। ଏ ବାପା ମାନେ ଶାସ୍ତ୍ରରେ ଲେଖା ହେଇନି ଭଗବାନ ଗାଳି ସହିବେ, ମାଡ଼ ସହିବେ? ଗୀତା ପଣ୍ଡା ଭାରିଜା ପରା ଭଗବାନଙ୍କ ଜିଭ କାଟିଦେଲା, ସହିଲେ ନା ଭଗବାନ? ଯେ କବି ସୂର୍ଯ୍ୟ ବଳଦେବ ରଥ ଗାଳି ଦେଲା, ସହିଲେ ନା ଭଗବାନ? ତତେ ମାଡ଼ ଯେ ମାରୁଛି, ଗାଳି ଯେ ଦେଉଛି, ସେ ହେଉଛି ବଡ଼ ଭକ୍ତ। କିନ୍ତୁ ସବୁ ସହିବେ, ଯେଉଁଦିନ ଯିଏ ଗର୍ବ କରିଦେବ ଭଗବାନ କହିବେ ଆଜିଠୁ ତୋର ଦି ଏଣ୍ଡ, ମାନେ ଏଇଠୁ ଇତି, ଗର୍ବ କଲୁ ମାନେ ତଳକୁ ଖସ। ମା ଲକ୍ଷ୍ମୀ ଗର୍ବ କଲେ, ନାରାୟଣ କହିଲେ ନାଇଁ ଏଇଟା ତ ଅଡ଼ୁଆ ହେଲା, ଭାଗବତରେ ଲେଖା ଅଛି ମୋ ଘରୁ ବାହାରିଲା ବିଷ ମୁଁ ନାରୀ କରିବି କିସ, ତେଣୁକରି ମୋ ସ୍ତ୍ରୀ ନିଜର ସ୍ତ୍ରୀ ଯଦି ଗର୍ବ କଲା ମୁଁ କାହାକୁ ଆଉ କହିବି। ନାରାୟଣ କହିଲେ ନାଇଁ ଆ ଗର୍ବ ଭାଙ୍ଗିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ। ନାରାୟଣ ଘରକୁ ପଶି ଆସିଲେ, ଲକ୍ଷ୍ମୀ କ'ଣ କରୁଛ? ଲକ୍ଷ୍ମୀ ନାଇଁ ନାଇଁ ମୁଁ ଏମିତି ବସି ଗୋଟେ କଥା ଭାବୁଥିଲି, କ'ଣ ହେଲା କି? ଲକ୍ଷ୍ମୀ ନାରାୟଣ କହିଲେ ନାଇଁ ମୋ ଲକ୍ଷ୍ମୀ ମୋ ମନ ହେଉଛି ଟିକେ ମର୍ତ୍ତ୍ୟପୁର ଆଡ଼େ ବୁଲି ଆସନ୍ତେ, ଯିବ ମୋ ସାଙ୍ଗରେ, କେଉଁ ସ୍ତ୍ରୀ ମନା କରିବ? ସ୍ୱାମୀ ଡାକିବ ଆମ ସାଙ୍ଗରେ ବୁଲିବାକୁ ଯିବୁ, କେଉଁ ସ୍ତ୍ରୀ ମନା କରିବ? ହଁ ଯିବା, ଗରୁଡ଼କୁ ଡାକୁନା, ସାଙ୍ଗ ହେଇକି ଯିବା। ଗରୁଡ଼କୁ ଡାକିଲେ ଗରୁଡ଼ ଆସିଲା, ନାରାୟଣ ବସିଲେ, ମା ଲକ୍ଷ୍ମୀ ବସିଲେ ଗରୁଡ଼ ପିଠିରେ, ଆ ଚାଲିଲେ ଲକ୍ଷ୍ମୀ ନାରାୟଣ, କେଡ଼େ ସୁନ୍ଦର କେଇ ଶୋଭା ଚାଲିଲେ। ନାରାୟଣ ଜାଣି ଜାଣି ନେଇକି ଗୋଟେ ଅପରଛନିଆ ଜାଗା,
ଯୋଉ ଜାଗାକୁ ମା ଲକ୍ଷ୍ମୀ ଜମା ଭଲ ପାଆନ୍ତିନି, ବିଷ୍ଠା କୃମି ଏ ଅଇଁଠା ପତର ଖଲି ଫଲି ପଡ଼ିଛି, ମୁର୍ଦ୍ଦାର ପାଉଁଶ ପଡ଼ିଛି, ନାରାୟଣ କହିଲେ ଲକ୍ଷ୍ମୀ ଦେଖୁଛ ଏ ଜାଗାଟା? କହିଲା ହେ ତମେ ଏଠି ରଖାହଉନି ଜମା, ତମେ ଚାଲ ସିଆଡ଼େ ଚାଲ। କହିଲା ରୁହ ରୁହ, ଏଇଠି ଜଣେ ଭଲ ଲୋକ ଅଛି ପରା, ଟିକେ ଦେଖିବ। କହିଲା କାହିଁ? କହିଲା ହେ ଦେଖିଲ, ସତ୍ୟ କାମ ତା ନା ଭକ୍ତ ସତ୍ୟ କାମ, ବୁଢ଼ା ହେଲାଣି ଜୀବନ ସାରା ସଂସାରୀ ନୁହ, ସଂସାର କରିନି, ଛୁଆଟି ଦିନରୁ ବୁଢ଼ା ପର୍ଯ୍ୟନ୍ତ ଦିନ ରାତି ବସିଥିବ, ଭଜନ କରୁଥିବ, କୀର୍ତ୍ତନ କରୁଥିବ, ପ୍ରଭୁଙ୍କ ନାମ ଧରିଥିବ, ଗୁଡ଼ାଏ ବିଷ୍ଠା ପଡ଼ିଛି, ମୁର୍ଦ୍ଦାର ପାଉଁଶ ପଡ଼ିଛି, ଅଇଁଠା ପତର ଖଲି ଶଙ୍କୁଡ଼ି କଥା ମଲା ଖଟିର କଥା ଫନ୍ଥା ପଡ଼ିଛି, ସେଇଠି ବସିଯାଇଛି ଆରାମରେ। କ'ଣ ଅଛି ତାର? ଏଠି ବସିଯାଇଛି ଆରାମରେ, ଚାଲିଛି ତାର ଭଗବାନଙ୍କ ଗୀତ। କ'ଣ ଗୀତ? ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଓ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଓ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଗାଉଛି ଆରାମରେ, ପ୍ରେମରେ ଗାଉଛି। ହଁ ଭବ ରଙ୍ଗେ ଖେଳ ତୁମେ ଖେଳାଳି, ନୂଆ ରଙ୍ଗେ ନାଟ ଲଗାଇ, ଭବ ରଙ୍ଗେ ଖେଳ ତୁମେ ଖେଳାଳି ହେ, ନୂଆ ରଙ୍ଗେ ନାଟ ଲଗାଇ, କେତେ ତୋଳୁ ଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ, କେତେ ତୋଳୁ ଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ, କିଏ ନ ପାଏ କିଏ ନ ପାଏ ଖୁଦ କୁଣ୍ଡା ବାହାର, କିଏ ପାଗଳ ହୋଇ ଖାଏ ପ୍ରହାର, କିଏ ମୁଣ୍ଡ କରୁଛି ଦିବାର ଜନୀ, ତୁମେ ସିଂହାସନେ ବସି ନିଶ୍ଚଳ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଓ ମାୟା ଶୃଙ୍ଖଳ, ତୁମେ ଭକ୍ତ ବନ୍ଧୁ ଭକ୍ତ ବତ୍ସଳ। ଆ ନାରାୟଣ ଡାକିଲେ ଲକ୍ଷ୍ମୀ। କହିଲା ହଁ। କହିଲା କେଡ଼େ ସୁନ୍ଦର ଗାଉଛି କହିଲ, ଦେଖୁଛ କେଡ଼େ ଭାବ ତାର, କେତେ ଭକ୍ତି ତାର ଦେଖୁଛ ଲକ୍ଷ୍ମୀ। ଲକ୍ଷ୍ମୀ କହିଲା ରଖ ହେ ତମ ଭାବ ତମ ଭକ୍ତି, ହଁ ଦେଖିଲ ଦେଖିଲଣି କେଉଁଠି ବସିଛି ସିଏ? କହିଲା କେଉଁଠି ବସିଛି? କହିଲା ଗୋଟେ ବିଷ୍ଠା ଉପରେ ବସିଛି। କହିଲା ହଁ ବସୁ ବସୁ। କହିଲା ନାଇଁ ନାଇଁ ମୁଁ ତାକୁ ଏଠୁ ଉଠେଇ ଦେଉଛି। ଲକ୍ଷ୍ମୀ କ'ଣ କଲେ, ଏ ବାପା ମାନେ ପାଖରେ ଗୋଟେ ଏମିତି ମାଟି ଢେଲାଟେ ପଡ଼ିଥିଲା, ସେ ଢେଲାଟା ଉଠେଇ କହିଲା ମୋ ସ୍ୱାମୀ ନା, ତୁ ବସିକି ବିଷ୍ଠା ଉପରେ ଗାଇବୁ, ଢେଲାଟେ ପଡ଼ିଥିଲା ପାଖରେ, ଢେଲାଟା ଉଠେଇକି ଏମିତି ଲକ୍ଷ୍ମୀ ଖମାଡ଼ିଦେଲେ। କି ମାୟା ପ୍ରଭୁଙ୍କର, ଏ ଛୋଟିଆ ମାଟି ଖଣ୍ଡଟା ଯେତେବେଳେ ତା ଉପରେ ବାଜିଲା ନା, ଏ ଯେଉଁ ଭକ୍ତଟି ସତ୍ୟ କାମ ବସିକି ନାରାୟଣ ନାରାୟଣ କହୁଥିଲା, ଏ ସେଇଠି ଗଡ଼ି ପଡ଼ିଲା ମରିଗଲା। ନାରାୟଣ କହିଲେ ଲକ୍ଷ୍ମୀ କ'ଣ କଲ ତମେ, ତମେ କ'ଣ କଲ? ଭକ୍ତଟିଏ ବସିକି ମୋ ନାମ ଧରୁଥିଲା, ତମେ ତାକୁ ମାରିଦେଲ, ଲକ୍ଷ୍ମୀ କ'ଣ କଲ ତମେ? ଲକ୍ଷ୍ମୀ କହିଲେ ହେ ଠାକୁର ମୁଁ ଜାଣିନି, ମୋ ସିଏ ମରିଯିବ ବୋଲି ସତରେ ମରିଗଲା। କାହାରି ନିଶ୍ୱାସ ଯାଉନି, କ'ଣ ମିଛରେ ବଲା ସିଏ, ସତରେ ବଲା ଦେଖୁନ। ଲକ୍ଷ୍ମୀ ଦୌଡ଼ିକି ଆସିଲେ ଅନେ, ଆରେ ହଁ ମୁଁ ତ ତାକୁ ଛୁଇଁବିନି, ଏଇଟା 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 ଖରାପ ଜାଗାରେ ବସିଗଲା, ନ ଛୁଆଁ ପଛେ ସେ ବା ମରିଗଲା, ତମକୁ ଦେବତାମାନେ ବର୍ତ୍ତମାନ କୈଫିୟତ ମାଗିବେ, ତମେ କାହିଁକି ମାରିଲ, କ'ଣ କହିବ ତମେ? ହଁ କ'ଣ କରିବି ଠାକୁର, ତମେ ତ ଏକା ଜାଣିଛ, ଆଉ କେହି ଜାଣିନାହାନ୍ତି, ତମେ ଟିକେ ଢଙ୍କେଇ ଢୁଙ୍କା ଦିଅ କଥାଟା। କହିଲା ଢଙ୍କିବ କେମିତି କିଅ, ଆକାଶରେ ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ଗ୍ରହମାନେ ଅଛନ୍ତି, ସମସ୍ତେ ଦେଖିଛନ୍ତି, ଢଙ୍କେଇ ହେବ କେମିତି? କହିଲା କ'ଣ କରିବି କୁହ। କହିଲା ଗୋଟିଏ କାମ କଲେ ହେବ ନା କ'ଣ ଲକ୍ଷ୍ମୀ? ନା ଆଜ୍ଞା,
ତା କାନକୁ ଯାଇକି ତା କାନରେ ପାଟି ଲଗେଇକି ଫୁଙ୍କ କହିଲା ଖାଲି ଏତିକି କରିବି ନା ଏତିକି କଲେ ହବ ନା କହିଲା ନାଇଁ ସେମିତି ହବନି କହିଲା ଆଉ କହିଲା ତା କାନକୁ କାନରେ ପାଟି ଲଗେଇକି ଫୁଙ୍କିବ ତା ପାଦକୁ ଧରିକି କହିବ ଭକ୍ତ ଶ୍ରେଷ୍ଠ ତମେ ବଡ଼ ମୁଁ ସାନ ଏତିକି କହିଦିଅ ସେ ବଞ୍ଚିଯିବ କହିଲା ଫେର ତା ଗୋଡ଼କୁ ଧରିବି ନା କହିଲା କ'ଣ କରିବା ତମେ ତ କାମଟା ସେଇଆ କରିଛ ହେଲେ ଗୋଡ଼ ନ ଧରିଲେ ଦେବତାମାନେ ତୁମକୁ ଆଉ ଦଣ୍ଡ ଦେବେ ଲକ୍ଷ୍ମୀ କହିଲା ହଉ ଯାଉଛି ଠାକୁରେ ତମ ସ୍ତ୍ରୀ ହେଇକି ମୁଁ ପୁଣି ତା ଗୋଡ଼ ଧରି କହିଲା କ'ଣ କରିବା ମୁଁ ବା ତମ ସ୍ୱାମୀ ହେଇକି ଗଧପାଦ ଦିନେ ଧରିଥିଲି ଆଉ ତମେ ତା ପାଦ ଧରିଲ ଭୁଲ କେଉଁଠି ହେଲା ଯା ଲକ୍ଷ୍ମୀ ଯା ଲକ୍ଷ୍ମୀ ନାରାୟଣ କେମିତି ଅନଉଛନ୍ତି ଯାଉଛନ୍ତି ମନେ ମନେ ନାରାୟଣ ହସୁଛନ୍ତି ଆଉ ତୋ ଗର୍ବ ଆଜି ଭାଙ୍ଗିବ ଚଞ୍ଚଳା ଭାଙ୍ଗିବ ଆଜି ଗର୍ବ ଗଲେ ଲକ୍ଷ୍ମୀ କାନରେ ଫୁଙ୍କିଲେ ପାଦ ଦୁଇଟାକୁ ଧରି କହିଲେ ଭକ୍ତ ଶ୍ରେଷ୍ଠ ସତରେ ତମେ ବଡ଼ ମୁଁ ସାନ ଘିଡ଼ି ପିଡ଼ିକି ସତ୍ୟ କାମ ଏମିତି ଉଠିଲା ଆ ହାତକୁ ଯୋଡ଼ି ଦେଲା ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ କଣ ଗାଇଲା ବାସ୍ ବାପା ମାନେ ମା ଲକ୍ଷ୍ମୀ ଫେରି ଆସିଲେ ନାରାୟଣଙ୍କ ପାଖକୁ କଲା ହେଲା ନା ନାରାୟଣ କହିଲେ ସେ କଥା ନୁହେଁ ଯେ ଏ ଲକ୍ଷ୍ମୀ ତମ ଗର୍ବ ଅଛି ନା ଭାଙ୍ଗିଲାଣି କହିଲ ଲକ୍ଷ୍ମୀ କହିଲା ନାହିଁ ଠାକୁର ମୋର ଯେତିକି ଗର୍ବ ଥିଲା ଆଜି ସବୁ ଭାଙ୍ଗିଗଲା ଭଗବାନ କହିଲେ ମନେ ରଖ ଜୀବନରେ ସବୁ କରିବ କେବେ ଗର୍ବ କରିବନି ବାପା ମାନେ ଆଜିର ପ୍ରସଙ୍ଗ ତ ଏତିକି ଏବେ ଆଜିର ଅନୁଚିନ୍ତା ଆଜିର ଅନୁଚିନ୍ତା ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ ମୁଁ ଦେଖିଛି ଆଜ୍ଞା କିଛି ଲୋକ ଘର କବାଟ ଯେତେବେଳେ ଖୋଲନ୍ତି କିମ୍ବା କବାଟ ଯେତେବେଳେ ବନ୍ଦ କରନ୍ତି ଘର ଭିତରକୁ ପଶିଯିବେ ପାଦରେ ଗୋଇଠା ମାରିକି କବାଟଟାକୁ ବନ୍ଦ କରିଦେବେ ମୁଁ ଦେଖିଛି କିଛି ବାବୁମାନେ ଘର ଖୋଲିଲା ବେଳକୁ ଯଦି ହାତରେ ଜିନିଷପତ୍ର କିଛି ଧରିଥାନ୍ତି ଆଣ୍ଠୁରେ ଏମିତି ଆଣ୍ଠୁରେ ମାରିକି କବାଟ ଖୋଲନ୍ତି ଭୁଲରେ କାମ କରିବେନି କବାଟକୁ କେବେ ପାଦରେ କିମ୍ବା ଆଣ୍ଠୁରେ ମାରି କେବେ ବି ଖୋଲିବେ ନାହିଁ ଦରିଦ୍ର ଦୋଷ ଆସେ ଏବଂ ମାନସିକ ସ୍ଥିତି ବିଗିଡ଼ିଯାଏ ଭୁଲ ଏ କାମ କରିବେନି ଏ କାମ ନ କଲେ ମଙ୍ଗଳ ହେବ ଆଜି ତ ବାୟା ଗୀତା ଏତିକି ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ ଗୁରୁ ଗୋବିନ୍ଦାୟ ନମଃ।